ଇତିହାସର ପୃଷ୍ଠାରୁ ବହୁତ ପୁରୁଣା ପୃଷ୍ଠାରୁ ଆସିଥିବା ଏମିତି ଏକ ପ୍ରତିଧ୍ୱନି ଯାହା ଆଜି ବି ଆମ କାନରେ ବାଜେ ଆଉ ଆମକୁ ଧର୍ମର ରାସ୍ତା ଦେଖାଏ। ତେବେ ଆସନ୍ତୁ ଆଜି ସେହି ଦିବ୍ୟ ଗାଥାର ଗଭୀରତା ଭିତରକୁ ଯିବା। ମନେ ରଖନ୍ତୁ, ଏଇଟା କେବଳ ଗୋଟେ କାହାଣୀ ନୁହେଁ, ନା, ଏହା ଇତିହାସ। ଏକ ଏମିତି ସଂଘର୍ଷର ଇତିହାସ ଯେଉଁଠି ଯୁଦ୍ଧ ରାଜ୍ୟ କି ସିଂହାସନ ପାଇଁ ନଥିଲା, ବରଂ ଯୁଦ୍ଧ ଥିଲା ମାନବତାର ଆତ୍ମ ପାଇଁ, ଧର୍ମ ଏବଂ ଅଧର୍ମ ମଧ୍ୟରେ। ଆମର ଏହି ଯାତ୍ରା ଆରମ୍ଭ ହେଉଛି ରାମାୟଣରୁ, ଏମିତି ଏକ କାହାଣୀ ଯେଉଁଠି ଜଣେ ବ୍ୟକ୍ତିଙ୍କୁ ନିଜର ଆଦର୍ଶର ସବୁଠାରୁ କଠିନ ଆଉ ସବୁଠାରୁ ବଡ଼ ପରୀକ୍ଷା ଦେବାକୁ ପଡ଼ିଥିଲା। କାହାଣୀର ଆରମ୍ଭ ହୁଏ ଅଯୋଧ୍ୟାର ରାଜକୁମାର ରାମଙ୍କଠାରୁ, କିନ୍ତୁ ସେ କେବଳ ଜଣେ ରାଜକୁମାର ନଥିଲେ, ସେ ଥିଲେ ଏକ ଆଦର୍ଶ, ମର୍ଯ୍ୟାଦା ପୁରୁଷୋତ୍ତମ। ତାଙ୍କର ପ୍ରତ୍ୟେକ କାମ, ପ୍ରତ୍ୟେକ କଥା ମାନେ ଧର୍ମର ଗୋଟେ ଗୋଟେ ପରିଭାଷା ଥିଲା। କିନ୍ତୁ ଦେଖନ୍ତୁ ଭାଗ୍ୟର ଖେଳ, ଗୋଟିଏ ରାତିରେ ସବୁକିଛି ବଦଳିଗଲା। ରାଜସିଂହାସନ ବଦଳରେ ତାଙ୍କ ଭାଗ୍ୟରେ ଲେଖା ହେଲା 14 ବର୍ଷର ବନବାସ। ଆଉ ସେ ପିତାଙ୍କ ବଚନ ରକ୍ଷା କରିବା ପାଇଁ ହସି ହସି ସବୁକିଛି ତ୍ୟାଗ କରିଦେଲେ। ହେଲେ ଜଙ୍ଗଲର ସେହି ଶାନ୍ତି ବହୁ ବେଶୀଦିନ ରହିଲା ନାହିଁ। ତା ଉପରେ ପଡ଼ିଲା ଅଧର୍ମର କଳା ଛାଇ। ଲଙ୍କାର ଅହଙ୍କାରୀ ରାଜା ରାବଣ ମାତା ସୀତାଙ୍କୁ ଅପହରଣ କଲା। ଆଉ ଏହା କେବଳ ରାମଙ୍କୁ ନୁହେଁ, ବରଂ ସମଗ୍ର ଧର୍ମକୁ ଏକ ଖୋଲା ଆହ୍ୱାନ ଥିଲା। ଆଉ ଏହି ଅନ୍ୟାୟ ବିରୁଦ୍ଧରେ ଦେଖୁ ଦେଖୁ ଏକାଠି ହୋଇଗଲା ପୁରା ସୃଷ୍ଟି। ପବନପୁତ୍ର ହନୁମାନ ଅସମ୍ଭବକୁ ସମ୍ଭବ କରି 100 ଯୋଜନ ସମୁଦ୍ର ଡେଇଁଗଲେ। ବାନର ସେନା ଧର୍ମ ପାଇଁ ଗର୍ଜନ କଲେ। ଆଉ ସମୁଦ୍ର ଉପରେ ପଥରରେ ତିଆରି ହେଲା ବିଶ୍ୱାସର ସେତୁ, ଯାହା ସିଧା ଲଙ୍କାକୁ ଗଲା ଅଧର୍ମର ଅନ୍ତ କରିବା ପାଇଁ। ଏବଂ ଶେଷରେ ରାମଙ୍କର ଗୋଟିଏ ତୀର, ସେ ତୀର କେବଳ ରାବଣର ଅହଙ୍କାରକୁ ଭେଦ କଲାନି, ବରଂ ଅଧର୍ମର ପୁରା ସାମ୍ରାଜ୍ୟକୁ ହିଁ ଧ୍ୱଂସ କରିଦେଲା। ଆଉଥରେ ପ୍ରମାଣିତ ହୋଇଗଲା ଯେ ସତ୍ୟ ଆଉ ଧର୍ମର ବିଜୟ ସବୁବେଳେ ନିଶ୍ଚିତ। କିନ୍ତୁ କଥା ଏତିକିରେ ସରିନଥିଲା। ଧର୍ମର ପରୀକ୍ଷା ଏବେ ବି ବାକି ଥିଲା। କାରଣ ଏହା ପରେ ଆସିଲା ଏମିତି ଏକ ଯୁଗ ଯେଉଁଠି ଧର୍ମ ଆଉ ଅଧର୍ମ ଭିତରେ ଥିବା ସେହି ସରୁ ରେଖାଟା ବି ଲିଭିଗଲା। ଆଉ ଆରମ୍ଭ ହେଲା ମାନବ ଇତିହାସର ସବୁଠୁ ବଡ଼ ସଂଗ୍ରାମ, ମହାଭାରତ। ଏ ଯୁଦ୍ଧ କୌଣସି ବାହାର ଶତ୍ରୁ ସହ ନଥିଲା। ଏ ଯୁଦ୍ଧ ଥିଲା ନିଜ ଲୋକଙ୍କ ବିରୁଦ୍ଧରେ, ଭାଇ ଭାଇଙ୍କ ଭିତରେ। ଗୋଟେ ପଟେ ଥିଲେ ଧର୍ମର ପତାକା ଧରିଥିବା 5 ପାଣ୍ଡବ, ଆଉ ଅନ୍ୟପଟେ ଈର୍ଷ୍ୟା ଆଉ ଅହଙ୍କାରରେ ଅନ୍ଧ ହୋଇଯାଇଥିବା 100 କୌରବ। ଆଉ ଏହି ମହାସଂଗ୍ରାମ ପାଇଁ ସାକ୍ଷୀ ହେବାକୁ ଯେଉଁ ମଞ୍ଚ ପ୍ରସ୍ତୁତ ଥିଲା, ତାର ନାଁ ଥିଲା କୁରୁକ୍ଷେତ୍ର। ଏଇଟା କେବଳ ମାଟିର ଯୁଦ୍ଧ ନଥିଲା, ଏଠି ପୁରା ଯୁଗର ଭାଗ୍ୟ ନିର୍ଦ୍ଧାରଣ ହେବାକୁ ଯାଉଥିଲା। କିନ୍ତୁ ଭାବି ଦେଖନ୍ତୁ, ଯେତେବେଳେ ମହାଯୋଦ୍ଧା ଅର୍ଜୁନ ଶତ୍ରୁପକ୍ଷରେ ନିଜ ପିତାମହ, ନିଜ ଗୁରୁ ଆଉ ନିଜ ଭାଇମାନଙ୍କୁ ଦେଖିଲେ, ତାଙ୍କ ହାତରୁ ଗାଣ୍ଡିବ ଖସି ପଡ଼ିଲା। ତାଙ୍କ ଭିତରେ ଗୋଟେ ଚିତ୍କାର ବାହାରିଲା, ଗୋଟେ ରାଜ୍ୟ ପାଇଁ ମୁଁ କେମିତି ନିଜ ଲୋକଙ୍କ ରକ୍ତରେ ହାତ ରଙ୍ଗେଇବି। ଆଉ ଠିକ୍ ସେହି ଦ୍ୱନ୍ଦ୍ୱର ମୁହୂର୍ତ୍ତରେ ତାଙ୍କର ସାରଥୀ ସ୍ୱୟଂ ଭଗବାନ ଶ୍ରୀକୃଷ୍ଣ ତାଙ୍କୁ ଧର୍ମର ପ୍ରକୃତ ମାନେ ବୁଝେଇଲେ। ସେ କହିଲେ, ଅର୍ଜୁନ, କର୍ମ କର, ଫଳର ଚିନ୍ତା କରନା। ଏହି ଯୁଦ୍ଧ କରିବା ହିଁ ବର୍ତ୍ତମାନ ତୁମର କର୍ତ୍ତବ୍ୟ ଆଉ ତୁମର ଧର୍ମ। କୁରୁକ୍ଷେତ୍ରର ସେହି ମାଟି ରୂପରେ କୃଷ୍ଣଙ୍କ ମୁଖରୁ ଯେଉଁ ଦିବ୍ୟ ଜ୍ଞାନ ବାହାରିଥିଲା, ଆଜି ଆମେ ତାକୁ ଭଗବଦ୍ ଗୀତା ବୋଲି ଜାଣୁଛେ। ଏହା କେବଳ ଅର୍ଜୁନଙ୍କ ପାଇଁ ନୁହେଁ, ବରଂ ଆମ ସମସ୍ତଙ୍କ ପାଇଁ, ପୁରା ମାନବଜାତି ପାଇଁ ଜୀବନର ସବୁଠୁ ବଡ଼ ଦର୍ଶନ। ଏହାପରେ ଆରମ୍ଭ ହେଲା 18 ଦିନର ସେହି ମହାବିନାଶ। ରକ୍ତର ନଦୀ ବହିଲା, ସମ୍ପର୍କ ସବୁ ଛିନ୍ନ ଭିନ୍ନ ହୋଇଗଲା। କିନ୍ତୁ ଜାଣିଛନ୍ତି, ସେହି ଭୟଙ୍କର ବିନାଶ ଭିତରେ ହିଁ ଏତେ କ୍ଷୟକ୍ଷତି ପରେ ବି ପୁଣି ଥରେ ଧର୍ମର ଧ୍ୱଜା ଉଡ଼ିଲା। ତେବେ ଏହି ଦୁଇଟି ମହାକାବ୍ୟ, ଏହି ଦୁଇଟି କାହାଣୀ ଆଜିର ଦିନରେ ଆମକୁ କ'ଣ ଶିକ୍ଷା ଦିଏ? ଆମ ଜୀବନ ପାଇଁ ଏଗୁଡ଼ିକ ଏତେ ଗୁରୁତ୍ୱପୂର୍ଣ୍ଣ କାହିଁକି? କାରଣ ରାମାୟଣ ଏବଂ ମହାଭାରତ କେବଳ ଇତିହାସ ନୁହେଁ, ଏଗୁଡ଼ିକ ହେଉଛି ଆମ ନିଜ ଜୀବନର ଦର୍ପଣ। ଆମ ଭିତରେ ଥିବା ରାମ ଏବଂ ରାବଣର ଲଢ଼େଇ, ଆମ ମନ ଭିତରେ ଥିବା ଅର୍ଜୁନଙ୍କ ଦ୍ୱନ୍ଦ୍ୱ ଏବଂ କୃଷ୍ଣଙ୍କର ଜ୍ଞାନ, ସବୁକିଛି ଆମ ଭିତରେ ହିଁ ଅଛି। ତେଣୁ ଗୋଟିଏ କଥା ସବୁବେଳେ ମନେ ରଖିବା ଦରକାର କି ପରିସ୍ଥିତି ଯେତେ ବି ଖରାପ ହେଉନା କାହିଁକି, ଅନ୍ଧାର ଯେତେ ବି ଗଭୀର ହେଉ, ଶେଷରେ ଜିତ୍ ସବୁବେଳେ ଧର୍ମର ହିଁ ହୁଏ। ଏହା ହିଁ ଇତିହାସର ସବୁଠୁ ବଡ଼ ସତ୍ୟ ଆଉ ଏହି ଦୁଇ ମହାକାବ୍ୟର ଅମର ସନ୍ଦେଶ।